ବନ୍ଦ ହେଲା ଯୁଦ୍ଧ। ଭୀଷଣ ଲଢ଼େଇ ପରେ ଚୁପ୍ ହେଲେ ଦୁଇ ରାଷ୍ଟ୍ର। ଶେଷରେ ପଛଘୁଞ୍ଚା ଦେବା ପାଇଁ ରାଜି ହେଲେ ଉଭୟ। ଗୋଟିଏ ପଟେ ଥମିବାରେ ନାଁ ନ ନେଉ ରୁଷିଆ ୟୁକ୍ରେନ ଯୁଦ୍ଧ, ଆଉ ଏହାରି ଭିତରେ ସାରା ବିଶ୍ୱ ପାଇଁ ଆସିଛି ଏକ ଖୁସି ଖବର। ଥାଇଲ୍ୟାଣ୍ଡ କମ୍ବୋଡ଼ିଆ ଦେଶର ଅସ୍ତ୍ରବିରତି ପାଇଁ ରାଜି ହୋଇଛନ୍ତି। ଦୁଇ ଦେଶ ଭିତରେ ଚାଲିଥିବା ଯୁଦ୍ଧରେ ଅନେକ ଲୋକ ଜୀବନ ଯାଇଥିଲା। କେବଳ ସେତିକି ନୁହେଁ, ଏହି ଦୁଇ ଦେଶ ଭିତରେ ଆଗରୁ ଲାଗିଥିବା ଯୁଦ୍ଧକୁ ମାଲେସିଆ ସହାୟତାରେ ବନ୍ଦ କରାଯାଇଥିଲା। ସୀମା ସଂଘର୍ଷରେ ଶେଷ ପର୍ଯ୍ୟାୟରେ ଏହା ଏକାଧିକ ସୈନ୍ୟ ଏବଂ ସାଧାରଣ ନାଗରିକ ମୃତ୍ୟୁ ହେବା ପରେ ପ୍ରାୟ ଅଧା ଲକ୍ଷରୁ ଅଧିକ ଲୋକ ସ୍ଥାନାନ୍ତରିତ କରିବା ପରେ ଥାଇଲ୍ୟାଣ୍ଡ ଓ କମ୍ବୋଡ଼ିଆ 6 ମାସ ମଧ୍ୟରେ ଦ୍ୱିତୀୟ ଥର ପାଇଁ ତୁରନ୍ତ ଯୁଦ୍ଧବିରତି ପାଇଁ ରାଜି ହୋଇଛନ୍ତି। ପଡ଼ୋଶୀ ଦେଶଗୁଡ଼ିକ ସମସ୍ତ ପ୍ରକାର ଅସ୍ତ୍ରଶସ୍ତ୍ର ବ୍ୟବହାର ଏବଂ ସାଧାରଣ ନାଗରିକ ଏବଂ ଭିତ୍ତିଭୂମି ଉପରେ ଆକ୍ରମଣ ବନ୍ଦ କରିବା ପାଇଁ ଏକ ଚୁକ୍ତି ସ୍ୱାକ୍ଷର କରିଛନ୍ତି। 72 ଘଣ୍ଟା ପାଇଁ ଯୁଦ୍ଧବିରତି ସମ୍ପୂର୍ଣ୍ଣ ଭାବରେ ବଜାୟ ରହିବା ପରେ ଥାଇଲ୍ୟାଣ୍ଡ 18 କମ୍ବୋଡ଼ିଆ ସୈନ୍ୟଙ୍କୁ ମଧ୍ୟ ଫେରାଇ ଦେବ। ଖବର ନମ୍ବର 2। ଫେବୃଆରୀରୁ ଗାଡ଼ିରେ ଲାଗିବ ଗ୍ରୀନ୍ ଷ୍ଟିକର, ଅମାନିଆ ଉପରେ ହେବ କାର୍ଯ୍ୟାନୁଷ୍ଠାନ। ଫେବୃଆରୀ ଗାଡ଼ିରେ ଲାଗିବ ଗ୍ରୀନ୍ ଷ୍ଟିକର। ପ୍ରଦୂଷଣ ସାର୍ଟିଫିକେଟ୍ ଥିଲେ ଗାଡ଼ିରେ ଲାଗିବ ସବୁଜ ଷ୍ଟିକର। ଏହି ଷ୍ଟିକର ଦେଖିଲେ ଯାଇ ପେଟ୍ରୋଲ ପମ୍ପରେ ତେଲ ଦେବେ କର୍ମଚାରୀ। ଏନେଇ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଜେନା। ସେ କହିଛନ୍ତି ଯେ ମୋଟର ଭେହିକିଲ୍ ଆକ୍ଟ ଅନୁଯାୟୀ ଗାଡ଼ିର ସବୁ ପ୍ରକାର ପ୍ରମାଣପତ୍ର ରହିବା କଥା। ସଡ଼କ ସୁରକ୍ଷା ମାସ ଅନୁସାରେ ପ୍ରଦୂଷଣ ସାର୍ଟିଫିକେଟ୍ କୋହଳ କରାଯାଇଛି। ଯାହାର ପ୍ରଦୂଷଣ ପ୍ରମାଣପତ୍ର ନାହିଁ ତା ଉପରେ କାର୍ଯ୍ୟାନୁଷ୍ଠାନ ହେବ। ଫାଇନ୍ ନେଇ ମନ୍ତ୍ରୀ କହିଛନ୍ତି ଯେ 2019ରେ ଲାଗୁ ହୋଇଥିବା ବର୍ଦ୍ଧିତ ଫାଇନ୍ର କୋହଳ ପାଇଁ ତର୍ଜମା କରିବୁ। ନୂଆ ଗାଡ଼ିକୁ ବି ପ୍ରଦୂଷଣ ପ୍ରମାଣପତ୍ର ମିଳୁଛି, ପୁରୁଣା ଗାଡ଼ିକୁ ବି ସାର୍ଟିଫିକେଟ୍ ମିଳୁଛି, ଏହାର ତର୍ଜମା କରାଯିବ। ସେହିପରି ମୁଖ୍ୟମନ୍ତ୍ରୀ ବସ୍ ସେବାକୁ ନେଇ କହିଛନ୍ତି ଯେ ରାଜ୍ୟରେ ଖୁବ୍ ଶୀଘ୍ର ଏହି ସେବା ଲାଗୁ ହେବ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସହ ଆଲୋଚନା ସରିଛି। ଏହାଦ୍ୱାରା ବିଭାଗରେ ଯେମିତି କ୍ଷତି ହେବନି ସେ ନେଇ ଆଲୋଚନା ହୋଇଛି। ମୁଖ୍ୟମନ୍ତ୍ରୀ ବସ୍ ସେବା ଯୋଜନାରେ ଥିବା 1442ଟି ବସ୍ ଯୋଗେ ସ୍କୁଲ ପିଲାଙ୍କୁ ମାଗଣାରେ ଏହି ସେବା ଯୋଗାଇ ଦିଆଯିବ। କେଉଁ ରୁଟ୍ରେ କେତେ ବସ୍ ଚାଲିବା ଦରକାର ତାହା OSRTC ସ୍ଥିର କରିବ।